ଫଣ୍ଡ ମାନେ ହେଉଛି ଲୋକମାନଙ୍କ ଠାରୁ ପଇସା ଏକଠା କରିବା। ମ୍ୟୁଚୁଆଲ ଫଣ୍ଡ ଗୋଟେ ଫଣ୍ଡ ଯେଉଁଠି ବହୁତ ଲୋକଙ୍କ ଠାରୁ ପଇସା ସଂଗ୍ରହ କରାଯାଇଥାଏ ଆଉ ତାକୁ ଡିଫରେଣ୍ଟ ମାର୍କେଟରେ ଇନଭେଷ୍ଟମେଣ୍ଟ କରାଯାଇଥାଏ। ମ୍ୟୁଚୁଆଲ ଫଣ୍ଡ ଟ୍ରେଡିଂ ଆଉ ଇନଭେଷ୍ଟିଂ ଉପରେ ଏମିତି ନଲେଜ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଯେଉଁ କମ୍ପାନୀ ଫଣ୍ଡ ମ୍ୟାନେଜମେଣ୍ଟ କରିଥାନ୍ତି ତାକୁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କୁହାଯାଏ। ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ପାଇଁ ଗୋଟିଏ ଫଣ୍ଡ ମ୍ୟାନେଜର ଆପଏଣ୍ଟମେଣ୍ଟ କରାଯାଇଥାଏ। ଫଣ୍ଡ ମ୍ୟାନେଜର ଫଣ୍ଡର ଅବଜେକ୍ଟିଭ ଅନୁସାରେ ଲୋକମାନଙ୍କ ପଇସା ଇନଭେଷ୍ଟମେଣ୍ଟ କରିଥାନ୍ତି ଆଉ ଇନଭେଷ୍ଟମେଣ୍ଟରୁ ଯେଉଁ ପ୍ରଫିଟ୍ ମିଳିଥାଏ ତାକୁ ଲୋକମାନଙ୍କ ଭିତରେ ବାଣ୍ଟି ଦେଇଥାନ୍ତି। ଫଣ୍ଡକୁ ମ୍ୟାନେଜ କରିବାକୁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କିଛି ଫିସ୍ ଚାର୍ଜ କରିଥାନ୍ତି, ତାକୁ ଏକ୍ସପେନ୍ସ ରେସିଓ କୁହାଯାଏ। ICICI ପ୍ରୁଡେନ୍ସିଆଲ, SBI ମ୍ୟୁଚୁଆଲ ଫଣ୍ଡ, ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ, ମୋତିଲାଲ ଅସୱାଲ ଏମାନେ ହେଉଛନ୍ତି ଗୋଟେ ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ। ସବୁଠାରୁ ବଡ଼ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ହେଉଛି SBI ମ୍ୟୁଚୁଆଲ ଫଣ୍ଡ, ଯେଉଁମାନେ 136 ଫଣ୍ଡ ମ୍ୟାନେଜ କରୁଛନ୍ତି। SBI ସେଭିଙ୍ଗ ଫଣ୍ଡ, SBI ମାଗ୍ନମ ବାଲାନ୍ସ ଫଣ୍ଡ, SBI ବ୍ଲୁଚିପ୍ ଫଣ୍ଡ ଏଟ୍ସେଟ୍ରା। ଯେତେବେଳେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଏମିତି କିଛି ସ୍କିମ୍ରେ ହିଁ ପଇସା ଲଗାଇଥାନ୍ତି। ମ୍ୟୁଚୁଆଲ ଫଣ୍ଡରେ ସାଧାରଣତଃ 2 ଆସେଟ୍ସରେ ପଇସା ଇନଭେଷ୍ଟମେଣ୍ଟ ହୋଇଥାଏ, ଡେବ୍ଟ ଆଣ୍ଡ ଇକ୍ୱିଟି। ଡେବ୍ଟ ମ୍ୟୁଚୁଆଲ ଫଣ୍ଡରେ ଆପଣମାନଙ୍କ ପଇସା ଡେବ୍ଟ ଆସେଟ୍ରେ ଯେମିତି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, ଟ୍ରେଜର ବିଲ୍ସ, ଡେଭେଞ୍ଚର୍ସ, ଗଭର୍ଣ୍ଣମେଣ୍ଟ ବଣ୍ଡସରେ ଇନଭେଷ୍ଟମେଣ୍ଟ ହୋଇଥାଏ। ଏମାନଙ୍କୁ ଡେବ୍ଟ ଇନ୍ଷ୍ଟ୍ରୁମେଣ୍ଟ ବି କୁହାଯାଏ। ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ପଇସା ଦରକାର ହୁଏ ସେତେବେଳେ ଗଭର୍ଣ୍ଣମେଣ୍ଟ ଡେବ୍ଟ ଇନ୍ଷ୍ଟ୍ରୁମେଣ୍ଟ ସାହାଯ୍ୟରେ ହିଁ ଲୋକମାନଙ୍କ ଠାରୁ ପଇସା ଉଠାଇଥାଏ ଆଉ ବଦଳରେ ଇଣ୍ଟରେଷ୍ଟ ପେ କରିଥାଏ। ତେଣୁ ଯେଉଁ ମ୍ୟୁଚୁଆଲ ଫଣ୍ଡ ଡେବ୍ଟ ଇନ୍ଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି ତାକୁ ଡେବ୍ଟ ମ୍ୟୁଚୁଆଲ ଫଣ୍ଡ କୁହାଯାଏ। ଡେବ୍ଟ ମ୍ୟୁଚୁଆଲ ଫଣ୍ଡରେ ବି ଅଲଗା ଅଲଗା ପ୍ରକାର ଟାଇପ୍ ଅଛି, ଏଇଟା ଇନଭେଷ୍ଟମେଣ୍ଟ ଅବଜେକ୍ଟିଭ ଉପରେ ଡିପେଣ୍ଡ କରିଥାଏ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଫଣ୍ଡ ମ୍ୟାନେଜର ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟମେଣ୍ଟ କରିଥାନ୍ତି। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ବି ବହୁତ ଅଲଗା ଅଲଗା ପ୍ରକାର ଟାଇପ୍ ରହିଥାଏ, ଆଉ ଗୋଟେ ଭିଡ଼ିଓରେ ଆମେମାନେ ଏ ବିଷୟରେ ଅଧିକ ଜାଣିବା। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଇଣ୍ଡିଆରେ ବହୁତ ପପୁଲାର। ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡକୁ ଗୋଟେ ଫଣ୍ଡ ମ୍ୟାନେଜର ପରିଚାଳନା କରିଥାନ୍ତି। କେଉଁ ଷ୍ଟକ୍କୁ କିଣିବା, କେଉଁ ଷ୍ଟକ୍କୁ ବିକିବା, କେତେବେଳେ କିଣିବା, କେତେବେଳେ ବିକିବା, ଏମିତି ସବୁ ଡିସିସନ୍ ଫଣ୍ଡ ମ୍ୟାନେଜର ହିଁ ନେଇଥାନ୍ତି। ତେଣୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଫଣ୍ଡ ମ୍ୟାନେଜର ଏକ୍ସପର୍ଟାଇଜ୍ ଏବଂ ସ୍କିଲ୍ସ ବିଷୟରେ ଯାଞ୍ଚ କରିବା ଦରକାର। ମ୍ୟୁଚୁଆଲ ଫଣ୍ଡରେ 2 ଉପାୟରେ ଇନଭେଷ୍ଟମେଣ୍ଟ କରାଯାଇଥାଏ, ଲମ୍ପସମ୍ ଏବଂ SIP। ଲମ୍ପସମ୍ ମାନେ ଏକା ସାଙ୍ଗରେ ସବୁ ପଇସାକୁ ଇନଭେଷ୍ଟମେଣ୍ଟ କରିବା। SIP କିମ୍ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାନେ ଆପଣମାନେ ମାସକୁ ମାସ କିମ୍ବା କ୍ୱାର୍ଟରଲି କିଛି ପଇସା ଇନଭେଷ୍ଟମେଣ୍ଟ କରିପାରିବେ, ଏଇଟା ରିକ୍ୟୁରିଂ ଡିପୋଜିଟ୍ ଭଳିଆ। ଆଜିକାଲି 500 ବି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡସରେ ୟୁନିଟ୍ସ ରହିଥାଏ, ଯେମିତି ଷ୍ଟକ୍ ମାର୍କେଟରୁ ସେୟାର କିଣିଲେ ଆପଣମାନଙ୍କୁ ସେୟାର ଆଲୋକେଟ୍ ହୁଏ, ସେମିତି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ୟୁନିଟ୍ସ ମିଳିଥାଏ। ୟୁନିଟ୍ସର ଭାଲ୍ୟୁ NAV କିମ୍ବା ନେଟ୍ ଆସେଟ୍ ଭାଲ୍ୟୁରୁ ଜଣାପଡ଼ିଥାଏ। ଏମିତି ଭାବନ୍ତୁ ଗୋଟିଏ AMCର ୟୁନିଟ୍ ପ୍ରାଇସ୍ ହେଉଛି 100 ଯଦି ଆପଣମାନେ 1,000 ଇନଭେଷ୍ଟମେଣ୍ଟ କଲେ ତେବେ ଆପଣଙ୍କୁ ସେଇ AMCର 10 ୟୁନିଟ୍ ମିଳିବ। ଭାବନ୍ତୁ ନେକ୍ସଟ ଇୟର୍ AMCର ୟୁନିଟ୍ ପ୍ରାଇସ୍ 130 ବଢ଼ିଗଲା, ମାନେ 30% ପ୍ରଫିଟ୍। ଯଦି ଆପଣମାନେ ଆପଣମାନଙ୍କ ୟୁନିଟ୍କୁ ବିକିଦେବେ ତେବେ ଆପଣଙ୍କୁ 30% ପ୍ରଫିଟ୍ ମିଳିବ। ଏମିତି ଭାବନ୍ତୁ ଆପଣଙ୍କ ପଇସା ପ୍ରତ୍ୟେକ ମାସର 1 ଦିନ ଅଟୋ ଡେବିଟ୍ ହୋଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ହୁଏ। ସେଇ 1 ଦିନ AMCର NAVର ଭାଲ୍ୟୁ ଯେତେ ଥିବ ଆପଣମାନଙ୍କୁ ସେତିକିଟା ୟୁନିଟ୍ସ ଆଲୋକେଟ୍ ହୋଇଯିବ। ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଆପଣଙ୍କ ପଇସାକୁ 1 ପୂର୍ବରୁ ବାହାର କରିଦେଇଥାନ୍ତି ତେବେ AMC ଆପଣଙ୍କୁ ଏକ୍ଜିଟ୍ ଲୋଡ୍ ଚାର୍ଜ କରିଥାଏ, ଯେଉଁଟାକି 0.5-2% ଭିତରେ ଥାଏ। 1 ପରେ ସାଧାରଣତଃ ଏକ୍ଜିଟ୍ ଲୋଡ୍ ଚାର୍ଜ ହୋଇନଥାଏ। କିଛି ବର୍ଷ ପୂର୍ବରୁ AMC ଏଣ୍ଟ୍ରି ଲୋଡ୍ ବି ଚାର୍ଜ କରୁଥିଲେ, କିନ୍ତୁ ସେ ବି ଲୋକମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ଏଣ୍ଟ୍ରି ଲୋଡ୍ ଉପରେ ବ୍ୟାନ୍ ଲଗାଇ ଦେଇଛି। ତେଣୁ 2009 କୌଣସି AMC ଏଣ୍ଟ୍ରି ଲୋଡ୍ ଚାର୍ଜ କରିନଥାନ୍ତି।
यदि आपण माने इंडिया रा ग्रोथ स्टोरी उपरे विश्वास रखी थांती आउ स्टॉक मार्केट रे इन्वेस्ट करबा को चाहंती किंतु आपणक पाकरे टाइम नाही कंपनी एनालिसिस करबा पई तेबे आपणकु म्युचुअल फंड रे इन्वेस्टमेंट करबा दरकार। आपण माने म्युचुअल फंड मैनेजर रो एक्सपर्टाइज रो फायदा नहीं पारे ता माने नुहे आपण माने कोनोसी भी म्युचुअल फंड रे इन्वेस्टमेंट करदेवे। म्युचुअल फंड रे इन्वेस्टमेंट करबा पूर्वरु आपण मानकु किछटा जिनिस उपरे ध्यान देबाक पड़े जेमिति को टाइप रा म्युचुअल फंड रा एक्सपेंस रेशियो केते एग्जिट लोड चार्ज केते फंड मैनेजर रा एक्सपर्टाइज एवं स्किल्स केते एवं म्युचुअल फंड रा ऑब्जेक्टिव कौन। म्युचुअल फंड सीरीज रे आमे माने ए टॉपिक उपरे भलो भाबरे जानिबा। आपणकर म्युचुअल फंड उपरे किछि क्वेश्चन थिले मते पचारंतु ए वीडियो केमिति लागिला कमेंट करि जणांतु मो वीडियो को लाइक एवं सब्सक्राइब करंतु। धन्यवाद। जय जगन्नाथ।